ଥରେ ଚିନ୍ତା କରନ୍ତୁ। ଅଣ୍ଡା ନେଲେ କ'ଣ କରିବା? ଥରେ ଚିନ୍ତା କରନ୍ତୁ। କ'ଣ ଚିନ୍ତା କରିବା? କେମିତି ପୁଣି ନୂଆ ଷ୍ଟାଇଲରେ ଅଣ୍ଡା ଚୋରି ହେବ, କେମିତି ନୂଆ ଷ୍ଟାଇଲରେ, କେମିତି ନୂଆ ଟେକ୍ନିକ୍ ଆପ୍ଲାଏ କରି ଡାଲି ଚୋରି ହେବ। କାହିଁକିନା ସରକାର ବଦଳି ଯାଇଛି ନା। ସରକାର ଥିଲାବେଳେ ମାନେ ସିମ୍ପଲ୍ ହିସାବରେ ସେ ଚୋରି କରିଦେଉଥିଲେ। ବର୍ତ୍ତମାନ ସରକାର ନାହାନ୍ତି, ବର୍ତ୍ତମାନ କିଛି ନୂଆ ଆପ୍ଲାଏ, କିଛି ମାଇଣ୍ଡ ଖଟେଇବେ। ସେଥିପାଇଁ ଟିକେ ଚିନ୍ତା କରୁ। ଆପଣଙ୍କ ପିଲା ଯେତେବେଳେ ପାଠ ପଢିବା ପାଇଁ ସ୍କୁଲକୁ ଯିବ, ସେତେବେଳେ ବହୁ ସରକାରୀ ସ୍କୁଲକୁ ବନ୍ଦ କରି ଦିଆଗଲା। ଆରେ, 25 ବର୍ଷ ଭିତରେ ସରକାର, ନବୀନ ସରକାର କହିଦେଇ ଯାଇଛନ୍ତି ଯେ ପିଲାମାନଙ୍କ ପାଇଁ ସ୍କୁଲ କିଛି ଦରକାର ନାହିଁ, ପିଲାମାନେ ଷ୍ଟେଜ୍ ଉପରେ ପାଠ ପଢ଼ିବେ। ଦେଖୁନ ଭିଡ଼ିଓଟିକୁ, ମୁଁ କ'ଣ ମିଛ କଥା କହୁଛି? ଦେଖ। ଦେଖିଲେ ତ, ଏଇ ଟାଇପ୍ର ପିଲାମାନେ ପାଠ ପଢ଼ିବେ। ଆଉ ତମେ କ'ଣ କହୁଛ ସର୍, ମାନେ ସ୍କୁଲ ବନ୍ଦ ହେଇଗଲା ବୋଲି? ସ୍କୁଲ ବନ୍ଦ ହେଇଗଲା କ'ଣ ହେଲା? ପିଲାମାନେ ନୂଆ ଟେକ୍ନିକ୍ରେ ପାଠ ପଢ଼ିବେ। ନୂଆ ଓଡ଼ିଶା, ନବୀନ ଓଡ଼ିଶା। ଯେତେବେଳେ ଆପଣଙ୍କ ପିଲା ଇଲିଜିବୁଲ ହେଇଯାଉଛି କୌଣସି ସରକାରୀ ଚାକିରି କରିବା ପାଇଁ, ଯେତେବେଳେ ଏଣ୍ଟ୍ରାନ୍ସ ହଲରେ ପହଞ୍ଚୁଛି, ସେତେବେଳେ ପେପର ଲିକ୍ ହେଇଯାଉଛି। ପେପରକୁ କିଣା ଯାଇ ବିଜେପି ନେତାଙ୍କ ଘରେ ପହଞ୍ଚା ଯାଉଛି। ତାଙ୍କ ପିଲା ପଢିକି ସେ ପେପରକୁ, କୋଶ୍ଚିନ୍କୁ ପ୍ରାକ୍ଟିସ କରିକି ପରୀକ୍ଷା ଦିଅନ୍ତୁ ଏବଂ ପୁଣି କହୁଛନ୍ତି ପେପର ଲିକ୍ କଥା। ମାନେ ତମ ମୁହଁକୁ ଏସବୁ କଥା ସବୁ ଶୋଭା ଦଉନି ହେଲା। ପେପର ଲିକ୍ କଥା କ'ଣ ତମେ କହୁଛ? ତମ ସରକାର ବେଳେ ଦଶମ ଶ୍ରେଣୀ ପେପର ବି ଲିକ୍ ହେଉଥିଲା। ଦଶମ ଶ୍ରେଣୀ ମାନେ ଟେନ୍ଥ ଏକ୍ଜାମ୍ ପେପର ବି, ତା ଦେହରେ କ'ଣ ସେଇ ପେପର ବି ଲିକ୍ ହେଉଥିଲା। ବିଶ୍ୱାସ ହଉନି? ଭିଡ଼ିଓ ଟିକେ ଦେଖ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। 2018ରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ରାଜ୍ୟରେ ତୀବ୍ର ବିବାଦ ଦେଖାଦେଇଥିଲା ଏବଂ 2019ରେ ମ୍ୟାଟ୍ରିକ୍ ଓଡ଼ିଆ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ବାହାରେ ପ୍ରଘଟ ହୋଇଥିଲା। 2023ରେ ଓଏସ୍ଏସ୍ସି ଜୁନିୟର ଇଞ୍ଜିନିୟର ନିଯୁକ୍ତିର ବଡ଼ ପ୍ରଶ୍ନପତ୍ର ଲିକ୍ ମାମଲା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିବା ବେଳେ 2019ରେ ମ୍ୟାଟ୍ରିକ୍ ଇଂରାଜୀ ଏବଂ ଓଡ଼ିଶା ହାଇକୋର୍ଟ ଏଏସ୍ଓ ନିଯୁକ୍ତି ପରୀକ୍ଷାର ପେପର ଲିକ୍ ଅଭିଯୋଗ ଆସିଥିଲା। ତେଣୁ ଏହି ସବୁ ବ୍ୟବସ୍ଥାଗତ ବିଫଳତା ପାଇଁ କିଏ ଉତ୍ତରଦାୟୀ ରହିବ? ନବୀନ ବାବୁ ଆଜି ଯେଉଁ ଆଲୋଚନାର କଥା କହୁଛନ୍ତି, ଏହି ଦୀର୍ଘ ବର୍ଷ ମାନେ ସବୁ ସମୁ ସବୁ ସରକାର ଯିଏ ଆସିବା, ପେପର ଲିକ୍ଟି ହେଉଛି ସମସ୍ତଙ୍କର। ଏଇଟା ମାନେ କାହାକୁ ବଦନାମ କରିବା ଠିକ୍ ନୁହଁ ହେଲା। ସମସ୍ତେ କହୁଛନ୍ତି ଏଇ ନିଟ୍ ପେପର ଏକ୍ଜାମ୍ ଲିକ୍ ହେଲା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। କିନ୍ତୁ ତମର ବେଲେଜା ସରକାର ଦଶମ ଶ୍ରେଣୀ ପେପର ବି ଲିକ୍ କରୁଥିଲେ, ତଥାପି କେହି ଗୋଟେ ଇସ୍ତଫା ଦେବାର ନାଁ ଧରୁନଥିଲେ। କାହିଁକିନା ତମ ସରକାର ବା ତମେ ଯେଉଁ କହୁଛ ନା ବିଜେପି ସରକାର ପିଲା ଛୁଆମାନେ ମୁଖସ୍ଥ କରିକି ଯାଇ ଏକ୍ଜାମ୍ ଦେଉଛନ୍ତି, ସେଇଟା ତମ ସରକାର ବେଳେ ହେଉଥିଲା। କାହିଁକିନା ତମ ସରକାରର ପିଲାମାନେ ସବୁ ଗଣ୍ଡମୂର୍ଖ ଥିଲେ ହେଲା। ଟେନ୍ଥ ଏକ୍ଜାମ୍ ବି ସେମାନେ କ୍ୱାଲିଫାଇ କରିପାରୁନଥିଲେ। ସେଇଥିପାଇଁ ତମ ସରକାର ବାଧ୍ୟରେ ଟେନ୍ଥ ଏକ୍ଜାମ୍ ପେପର ଲିକ୍ କରାଯାଉ, ଦେଲେ ତାଙ୍କ ନେତା ମନ୍ତ୍ରୀ ପିଲା ମୁଖସ୍ଥ କରିବେ, କରିକି ଆସି ଟେନ୍ଥ ଏକ୍ଜାମ୍ଟି ପାସ୍ କରିବେ। ସମସ୍ତ କମ୍ପିଟିସନ ଭିତରେ ଯଦି ଆପଣଙ୍କ ପିଲା ସରକାରୀ ଚାକିରି ଖଣ୍ଡେ ପାଉଛି, ସେ ଯେତେବେଳେ ନିଜ ଅଫିସରେ କାର୍ଯ୍ୟରତ ସ୍ୱାଭିମାନୀ ହିସାବରେ କାମ କରୁଛି, ସେତେବେଳେ ବିଜେପି ମନ୍ତ୍ରୀ, ବିଜେପି କର୍ମୀ ଏବଂ ବିଜେପିର ନିର୍ବାଚିତ ହେଇନଥିବା, କେବଳ ଇଲେକ୍ସନ କଣ୍ଟେଷ୍ଟ କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା ମାଡ଼ ମରାଯାଉଛି, ଅପମାନ କରାଯାଉଛି, ରାଜରାସ୍ତାରେ ଲହୁ ଲୁହାଣ କରାଯାଉଛି। ଦେଖ ଭାଇ, କିଏ କୋଉ କଥା କ'ଣ କହୁଛି। ଆବେ, ଟିକେ ଟିକେ ବି ଲାଜ ଶରମ ଟିକେ ମାନେ ମାନେ ରଖ। ମାନେ ତମେ ଭାବୁଛ କି ମାନେ ମାତ୍ର 2 ବର୍ଷ ଭିତରେ 25 ବର୍ଷ ଯାହା ସବୁ ମାନେ ଦୁର୍ନୀତି କରିଛ, ଲୋକମାନେ ଭୁଲିଯିବେ କି? ହଁ, ଗୋଟେ ସ୍କୁଲର ଗୋଟେ ଶିକ୍ଷୟିତ୍ରୀଙ୍କୁ ତମ ନେତା ମାନେ ମାରିକି ପୋତି ଦେଲେ। ଭିଡ଼ିଓ ଟିକେ ଦେଖ। କଳାହାଣ୍ଡିର ସନସାଇନ୍ ସ୍କୁଲରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା କରି ଗୋବିନ୍ଦ ସାହୁ ମାଟି ତଳେ ପୋତି ଦେଇଥିଲେ 2021 ମସିହାରେ। ଏହି ମାମଲାରେ ତତ୍କାଳୀନ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ତୀବ୍ର ବିରୋଧ ହୋଇଥିଲା। ଆଶ୍ଚର୍ଯ୍ୟର ବିଷୟ। କ୍ରାଇମ୍ ହେଇଛି, କେତେ କ'ଣ ନ ହେଇଯାଇଛି, କେତେ ମର୍ଡର ନ ହେଇଛି, ତାଙ୍କ ନେତା ମନ୍ତ୍ରୀ କିଏ ଇସ୍ତଫା ଦେଇଛନ୍ତି? ତମେ ଦେଖିଛ କେବେ?